ଧନୁ ରାଶି ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ନଭେମ୍ବର ମାସରେ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତିକୁ ଅନୁଧ୍ୟାନ କଲେ ଜଣାଯାଏ ଏ ମାସରେ ଧନୁ ରାଶିର ଆୟ ବା ଲାଭ ସନ୍ତୋଷଜନକ ରହିବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଡାଇଜେଷ୍ଟକୁ ଆପଣଙ୍କୁ ସ୍ୱାଗତ। ଧନୁ ରାଶିର ଆୟ ବା ଲାଭ ଭାବ ତୁଳା ରାଶିର ଅଧିପତି ଶୁକ୍ର ନିଜ ରାଶି ତୁଳା ରାଶିରେ ଅବସ୍ଥାନ କରୁଥିବାରୁ ଏବଂ ତୁଳା ରାଶି ଉପରେ ଧନକାରକ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ରହିଥିବାରୁ ନଭେମ୍ବର ମାସରେ ଧନୁରାଶି ଜାତ ବ୍ୟକ୍ତି ବିଭିନ୍ନ ଉପାୟରେ ଓ ବିଭିନ୍ନ ସୂତ୍ରରୁ ଅର୍ଥ ଉପାର୍ଜନ କରିବାକୁ ସକ୍ଷମ ହେବେ। ଏପରିକି ଏହି ସମୟରେ ଧନ ଆଗମନର ଝଡ଼ ସୃଷ୍ଟି ହେଲା ପରି ସମୟ ତିଆରି ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ସାଙ୍ଗକୁ ସବୁଠାରୁ ଶୁଭ ଗ୍ରହ ବୃହସ୍ପତିଙ୍କର ଦୃଷ୍ଟି ଧନୁରାଶିର ଧନଭାବ ଓ ଧନଭାବର ଅଧିପତି ଶନିଙ୍କ ଉପରେ ରହିଥିବାରୁ ଏହି ସମୟରେ ପୈତୃକ ସମ୍ପତ୍ତିର ହକଦାର ହେବେ। ଜାଗାବାଡ଼ି ବା ଘର କିଣିବା ପାଇଁ ସୁଯୋଗ ଆସିବ। ପୂର୍ବରୁ ବିଭିନ୍ନ ଆର୍ଥିକ ସଂସ୍ଥାମାନଙ୍କରେ କରିଥିବା ଅର୍ଥ ଲଗାଣରୁ ଆଶା ମୁତାବକ ଅର୍ଥ ପାଇପାରିବେ ଏବଂ ଅର୍ଥ ସଞ୍ଚୟ କରି ରଖିବା ପାଇଁ ମନ ବଳାଇବେ। କ୍ୟାରିୟର ଦୃଷ୍ଟିରୁ ଦେଖିବାକୁ ଗଲେ ନଭେମ୍ବର ମାସର ପ୍ରଥମାର୍ଦ୍ଧଟି ସନ୍ତୋଷଜନକ ରହିବ। ସରକାରୀ ଚାକିରି କରୁଥିବା ଧନୁରାଶି ଜାତ ବ୍ୟକ୍ତି ଏହି ସମୟରେ ପ୍ରମୋସନ୍ ଏବଂ ଇନକ୍ରିମେଣ୍ଟ ପାଇବାର ସମ୍ଭାବନା ରହିଅଛି। ଉପରିସ୍ଥ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ରହିବ। ଅଫିସରେ ସହକର୍ମୀମାନେ ସହଯୋଗ ପ୍ରଦାନ କରିବେ, କିନ୍ତୁ ନଭେମ୍ବର ମାସର 16 ତାରିଖ ପରେ ସୂର୍ଯ୍ୟ ଧନୁରାଶିର ଦ୍ୱାଦଶ ସ୍ଥାନ ବିଛା ରାଶିରେ ଅବସ୍ଥାନ କଲେ ମାସର ଦ୍ୱିତୀୟାର୍ଦ୍ଧଟି ଏହାର ବିପରୀତ ଫଳ ପ୍ରଦାନ କରିବାର ସମ୍ଭାବନା ରହିଅଛି। ତେଣୁ ଏହି ସମୟରେ ସତର୍କତାର ସହିତ କାର୍ଯ୍ୟ କରିବା ଉଚିତ ହେବ। ବାଣିଜ୍ୟ ବ୍ୟବସାୟ କରୁଥିବା ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସ ସନ୍ତୋଷଜନକ ଫଳ ପ୍ରଦାନ କରିବ ନାହିଁ। ଧନୁରାଶିର ସପ୍ତମ ଭାବ ମିଥୁନ ରାଶିର ଅଧିପତି ବୁଧ ଏ ମାସରେ ଠିକ୍ ସ୍ଥିତିରେ ରହୁନଥିବାରୁ ବେପାର କ୍ଷେତ୍ରରେ ଭାବିଚିନ୍ତି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଠକାମିର ଶିକାର ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଅର୍ଥ ନିବେଶ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ପୁଞ୍ଜି ନିବେଶ କରିବା ଉଚିତ ହେବ। ପାରିବାରିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଜଣାଯାଏ ନଭେମ୍ବର ମାସରେ ଧନୁରାଶିର ପରିବାର ଓ ପରିବାର ଭାବର ଅଧିପତି ଶନି ଉଭୟ ବୃହସ୍ପତିଙ୍କ ଦୃଷ୍ଟିରେ ରହୁଥିବାରୁ ଏ ମାସରେ ନୂତନ ବନ୍ଧୁ ଘର ପ୍ରସ୍ତାବ ଆସି କାର୍ଯ୍ୟକାରୀ ହେବାର ବହୁତ ସମ୍ଭାବନା। ପୂର୍ବରୁ ଏହି କ୍ଷେତ୍ରରେ ରହିଆସୁଥିବା ବିଳମ୍ବ ଦୂର ହୋଇଯିବ। ପାରିବାରିକ ସଦସ୍ୟମାନେ ଏକତ୍ର ବସି ଆଗାମୀ ଦିନରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେବେ। ଘରକୁ ବନ୍ଧୁବାନ୍ଧବଙ୍କ ଯିବା ଆସିବା ଲାଗି ରହିବ। ଗୃହ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଲାଗି ରହିବ ଏବଂ ଘର ମରାମତିରେ ବହୁତ ଖର୍ଚ୍ଚ ହେବ ସତ, କିନ୍ତୁ ଏହା ସତ୍ ଖର୍ଚ୍ଚ ହେବ। ପ୍ରେମ ସମ୍ପର୍କ ବା ଲଭ୍ ଲାଇଫରେ ଥିବା ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ନଭେମ୍ବର ମାସଟି ଅନୁକୂଳ ହେବ ନାହିଁ। ଧନୁରାଶିର ପଞ୍ଚମ ଭାବ ମେଷ ରାଶିର ଅଧିପତି ମଙ୍ଗଳ ଏ ମାସରେ ଧନୁରାଶିର ବ୍ୟୟ ବା ଦ୍ୱାଦଶ ସ୍ଥାନ ବିଛା ରାଶିରେ ଅବସ୍ଥାନ କରୁଥିବାରୁ ସମ୍ପର୍କରେ ଥିବା ପାର୍ଟନରଙ୍କ ସାଙ୍ଗରେ ଦେଖା ସାକ୍ଷାତ କରିବା କଷ୍ଟକର ହେବ। କେବଳ ଦୂରସଞ୍ଚାର ମାଧ୍ୟମରେ ସମ୍ପର୍କ ରକ୍ଷା କରିହେବ। ଏଥିପାଇଁ ମନ ବ୍ୟାକୁଳ ହେଲେ ମଧ୍ୟ ତରବର ହୋଇ କିଛି ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ବିବାହ ପାଇଁ ବ୍ୟାକୁଳିତ ଥିବା ପୁଅ ଓ ଝିଅମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ।
ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ନଭେମ୍ବର ମାସଟି ଧନୁ ରାଶି ପାଇଁ ଘଟଣାବିହୀନ ମାସ ରହିବ। ମାସର ପ୍ରଥମାର୍ଦ୍ଧରେ ରୋଗରୁ ଆରୋଗ୍ୟ ପ୍ରଦାନକାରୀ ଗ୍ରହ ସୂର୍ଯ୍ୟ ଧନୁ ରାଶିର ଏକାଦଶ ଭାବରେ ରହୁଥିବାରୁ ଶାରୀରିକ ସୁସ୍ଥତା ବଜାୟ ରଖିବେ। ପୁରୁଣା ରୋଗ ଥିଲେ ସେଥିରୁ ଉପଶମ ପାଇପାରିବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ସୂର୍ଯ୍ୟ ଓ ମଙ୍ଗଳ ଏକତ୍ର ଧନୁ ରାଶିର ଦ୍ୱାଦଶ ସ୍ଥାନ ବିଛା ରାଶିରେ ଅବସ୍ଥାନ କଲେ ଶରୀର ସାମାନ୍ୟ ଅସୁସ୍ଥ ହେବାର ସମ୍ଭାବନା ଦେଖାଦେଇପାରେ। କିନ୍ତୁ ଶୁକ୍ର ନିଜ ରାଶି ତୁଳା ରାଶିରେ ରହିଥିବାରୁ ବିଶେଷ କିଛି ସମସ୍ୟା ଉତ୍ପନ୍ନ କରିବାକୁ ଦେବେ ନାହିଁ। ଏ ତ ଗଲା ମୋଟାମୋଟି ଭାବରେ ଧନୁ ରାଶି ପାଇଁ ନଭେମ୍ବର ମାସର ମାସିକ ରାଶି ଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପାଇବା ନିମନ୍ତେ ଦେବଦେବ ମହାଦେବଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରନ୍ତୁ। ଶ୍ରୀକ୍ଷେତ୍ର ପୁରୀରେ ବିରାଜିତ ମହାବିଷ୍ଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଧନୁରାଶିଜାତ ବ୍ୟକ୍ତିଙ୍କର ରହିଥିବା ସମସ୍ତ ଦୋଷ ଖଣ୍ଡନ ହୋଇ ମନବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ନମସ୍କାର। ତପନ।